ଗୁରୁ ହବ ଏମିତି, ଗୁରୁ ହବ ଏମିତି। ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ। ନମସ୍କାର। ଆଜି ସତ୍ୟମ ଟିଭି ତରଫରୁ ଏହି ଗୁରୁ ହେବ ଏମିତି କାର୍ଯ୍ୟକ୍ରମକୁ ମୋତେ ଡାକିଥିବାରୁ ମୁଁ ସର୍ବପ୍ରଥମେ ସତ୍ୟମ ଟିଭିକୁ ଧନ୍ୟବାଦ ଦେଉଛି। ଗୁରୁ ହେବ ଏମିତି କାର୍ଯ୍ୟକ୍ରମରେ ମୁଁ ଆଜି ଯେଉଁ ମହାନ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛି, ସେ ଆପଣମାନେ ତାଙ୍କୁ ସମସ୍ତେ ଜାଣନ୍ତି, ସମଗ୍ର ଓଡ଼ିଶାର ଲୋକ ଜାଣନ୍ତି। କେବଳ ଆମର ଯାଜପୁର ବା କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାର ଗଳିକନ୍ଦିରେ ଆରମ୍ଭ କରି ଠାରୁ ଆରମ୍ଭ କରି ସୁଦୂର ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ତାଙ୍କର ନାମ ରହିଛି, ସମସ୍ତେ ତାଙ୍କୁ ଜାଣନ୍ତି। ଆମେ ଅନେକ ସମୟରେ ଦେଖିଛୁ, ତାଙ୍କର ଘର ଯାଜପୁର ଜିଲ୍ଲା ହେଲେ ବି ରାଜକନିକା ଅଞ୍ଚଳରେ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଅଞ୍ଚଳର ଅନେକ ଐତିହ୍ୟ, ଦେବାଦେବୀ, ମଠ ମନ୍ଦିରକୁ ନେଇ ସେ ତାଙ୍କର ମହିମା ସମ୍ପର୍କରେ ଅନେକ କ୍ୟାସେଟ୍ ପ୍ରସ୍ତୁତ କରିଛନ୍ତି ଏବଂ ଏ ଅଞ୍ଚଳର ଅନେକ ଅଲୋଡ଼ା ପ୍ରତିଭାଙ୍କୁ ସେ ମୁଖ୍ୟ ସ୍ରୋତକୁ ଆଣିଛନ୍ତି ଏବଂ ତାଙ୍କୁ କଳାକାର ଭାବରେ ପ୍ରତିଷ୍ଠିତ କରି ସମାଜର ଜଣେ ସୁନାମଧନ୍ୟ କଳାକାର ଭାବେ ଗଢ଼ିବାରେ ମଧ୍ୟ ତାଙ୍କର ଅତୁଳନୀୟ ଅବଦାନ ଏ ଅଞ୍ଚଳର କଳାକାର କେବେ ବି ଭୁଲିବେ ନାହିଁ। ଦ୍ୱିତୀୟ କଥା ହେଉଛି, ମୁଁ ଜଣେ ସାହିତ୍ୟିକ ଦୃଷ୍ଟିରୁ ଯଦି କହିବି, ସେ ମହାଶୟଙ୍କର ଅନେକ ଅବଦାନ ଅନ୍ୟ ସାହିତ୍ୟିକଙ୍କ ଭଳି ମୋ ପ୍ରତି ମଧ୍ୟ ରହିଛି। ଅନେକ ସାହିତ୍ୟିକମାନଙ୍କୁ ଏଇସବୁ ସାହିତ୍ୟ ରଚନା କ୍ଷେତ୍ରରେ ଉତ୍ସାହିତ କରିବାରେ ବା ଲେଖାଲେଖି ପ୍ରତି ଆଗ୍ରହ ସୃଷ୍ଟି କରିବାରେ ଏବଂ ତାଙ୍କୁ ବିଭିନ୍ନ କ୍ଷେତ୍ରରେ ସୁଯୋଗ ଦେବାରେ ତାଙ୍କର ଅତୁଳନୀୟ ଅବଦାନ। ବିଶେଷ କରି ମୁଁ ମଧ୍ୟ ଅନେକ ସାହାଯ୍ୟ ତାଙ୍କଠାରୁ ପାଇଛି। ତେଣୁ ସେ କେବଳ ଏଇ ଯାଜପୁର ବା କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ସୀମିତ ନାହାନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅନେକ କବି କଳାକାର ମାନଙ୍କୁ ମୁଖ୍ୟ ସ୍ରୋତ ଆଣି ତାଙ୍କୁ ସମାଜରେ ଜଣେ ପ୍ରତିଷ୍ଠିତ କଳାକାର ଭାବରେ, ସାହିତ୍ୟିକ ଭାବରେ ଗଢ଼ି ତୋଳିବାର ତାଙ୍କର ଅବଦାନକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଅନେକ ସମୟରେ ମୁଁ ଦେଖିଛି, ବିଭିନ୍ନ ପୁରପଲ୍ଲୀରେ ବୁଲି ସେ ଅଲୋଡ଼ା ବା ଅଲୌକିକ ଭାବରେ ରହିଥିବା, ସମାଜର ମୁଖ୍ୟ ସ୍ରୋତକୁ ଆସିପାରୁନଥିବା ସାହିତ୍ୟିକ ଏବଂ କଳାକାରମାନଙ୍କୁ ସେ ତାଙ୍କ ଘର ପାଖରେ ପହଞ୍ଚି ସୁଯୋଗ ଦିଅନ୍ତି ସମାଜର ପ୍ରତିଷ୍ଠିତ କଳାକାର ହେବା ପାଇଁ, ଅନେକ ସମ୍ଭାବନା ସୃଷ୍ଟି କରନ୍ତି ତାଙ୍କ ପାଇଁ। ଦିନେଶ ବାବୁଙ୍କୁ ଏ ଅଞ୍ଚଳରେ ସମସ୍ତେ ଜାଣନ୍ତି, ସମସ୍ତ କବି, କଳାକାର, ଲେଖକ ସମସ୍ତେ ଜାଣନ୍ତି। ସାରା ଓଡ଼ିଶାର ଜଣେ ପରିଚିତ ମୁହଁ ଏବଂ ତାଙ୍କ ସମାସ୍କନ୍ଦ ଖୁବ୍ କମ୍ ଲୋକ ବା କଳାକାର ଅଛନ୍ତି, ଯିଏ ଜଣେ ପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତଜ୍ଞ ଭାବରେ ସାରା ଓଡ଼ିଶାର ତାଙ୍କ ନାଁ ରହିଛି। ଅନେକ ସମୟରେ ବିଶିଷ୍ଟ ସଙ୍ଗୀତଜ୍ଞ, ସଙ୍ଗୀତ ନିର୍ଦ୍ଦେଶକଙ୍କ ଠାରୁ ମଧ୍ୟ ସେ କମ୍ ନୁହନ୍ତି। ଅନେକ ସମ୍ଭାବନା ତାଙ୍କ ପାଖରେ ରହିଛି। ଅନେକ କ୍ୟାସେଟ୍ ପ୍ରସ୍ତୁତ କରିଛନ୍ତି, ଅନେକ ଭଜନ ଆଲବମ୍, ଏସବୁ ତାଙ୍କର ଓଡ଼ିଶାର ଛାପ ରହିଛି। ଆଜି ବି ବିଭିନ୍ନ ଜାଗାରେ ଯେଉଁ ସବୁ ମଠ ମନ୍ଦିର ମାନଙ୍କରେ ଐତିହ୍ୟକୁ ନେଇ ଏବଂ ସେସବୁ ଜାଗାର ମହାତ୍ମ୍ୟକୁ ନେଇ ଯେଉଁ ସବୁ କ୍ୟାସେଟ୍ ପ୍ରସ୍ତୁତ ହେଇଛି, ସେଥିରେ ଦିନେଶ ବାବୁଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ମୋ ଜାଣିବାରେ, ମୋ ଅଞ୍ଚଳରେ ରାଜକନିକା ଭଳି ଏକ ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ ଅଞ୍ଚଳରେ ଅନେକ ଦୈବୀପୀଠ ଏବଂ ମଠ ମନ୍ଦିରର ଐତିହ୍ୟକୁ ନେଇ ସଙ୍ଗୀତ ରଚନା କରିବା ଏବଂ କ୍ୟାସେଟ୍ ପ୍ରସ୍ତୁତ କରି ସେ ସ୍ଥାନର ମହିମାକୁ ପ୍ରଚାର ପ୍ରସାର କରିବାରେ ତାଙ୍କର ଭୂମିକା ଏ ଅଞ୍ଚଳ କେବେ ଭୁଲିବ ନାହିଁ। ବ୍ୟକ୍ତିଗତ ଭାବେ ମୁଁ ମଧ୍ୟ କେବେ ଭୁଲିବେ ନାହିଁ। ତାଙ୍କୁ ଓଡ଼ିଶାର ଅନେକ ଲୋକ ଭଲ ପାଆନ୍ତି ଏବଂ ତାଙ୍କର ସୁନ୍ଦର ବ୍ୟବହାର ଏବଂ ଯେଉଁ ଗାଁ ଗହଳରେ ରହିଥିବା କଳାକାରମାନଙ୍କୁ ସୁଯୋଗ ଦେବାର ଯେଉଁ ଭୂମିକା ତାଙ୍କର, ସେ ସେଥିପାଇଁ ସମସ୍ତଙ୍କ କତିରେ ଅତ୍ୟନ୍ତ ପ୍ରିୟପାତ୍ର, ଆଦରଣୀୟ। ତାଙ୍କର ସୁନ୍ଦର ବ୍ୟବହାର ସହିତ ଏଭଳି ଅନ୍ୟ ଲୋକଙ୍କୁ ସୁଯୋଗ ଦେବାରେ ସାହାଯ୍ୟ କରିବାର ସେ ଯେଉଁ ଭୂମିକା ଲିଭେଇଛନ୍ତି, ସାରା ଜନମାନସରେ ଓଡ଼ିଶାର ଜଣେ ପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ ଏବଂ ସଙ୍ଗୀତଜ୍ଞ ଭାବରେ ସେ ପ୍ରତିଷ୍ଠିତ ହୋଇପାରିଛନ୍ତି। ମୁଁ ସେଭଳି ଜଣେ ଗୁରୁଙ୍କୁ ପାଇ ଖୁବ୍ ଆନନ୍ଦିତ, ଖୁସି। ଆଶା କରେ ପ୍ରଭୁ ଜଗନ୍ନାଥ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ସେ ଭାରତବର୍ଷର ଜଣେ ପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ ଓ ସଙ୍ଗୀତଜ୍ଞ ହୁଅନ୍ତୁ, ଏହା ହିଁ କାମନା କରୁଛି। ଧନ୍ୟବାଦ।